ସ୍ୱପ୍ନ ଆଉ ବାସ୍ତବତା, ସ୍ୱପ୍ନ ଆଉ ବାସ୍ତବତା ମଧ୍ୟରେ କେତେ ଫରକ ନା? ସ୍ୱପ୍ନ କହୁଛି, ଏ ଆଖି, ତୁ ଏମିତି ବନ୍ଦ ହୋଇ ରହିଥା। ଏଇ ବନ୍ଦ ଆଖି ଭିତରେ ତୁ ଟିକେ ତୋ ଖୁସିର ମହଲରେ ବୁଲି ଆସ ନା। ଦେଖ, ତୁ କେତେ ଖୁସି ଅଛୁ ଏ ସ୍ୱପ୍ନ ରାଇଜରେ। ଓଠରେ ଖାଲି ବୁଣି ହୋଇଛି ମେଞ୍ଚା ମେଞ୍ଚା ହସ। ହେଲେ ବାସ୍ତବତା କହୁଛି, ଏ ଆଖି, ତୁ ସେ ଆଖିକୁ ବୁଜିବାକୁ ଦେନି। ଆଖି ବୁଜିବା କ୍ଷଣେ ଚାରିଆଡ଼େ କେବଳ ମରୀଚିକାମୟ ହୋଇଯିବ। ଆଖି ଖୋଲ ତୁ, ଦେଖ ତୋର ବାସ୍ତବତାକୁ। କେମିତି ତୋର ଆଖିର ସ୍ୱପ୍ନ କିପରି ତୋ ସହିତ ଛଳନା କରୁଛି। ଆଖିରେ ଲୁଚି ରହିଛି ଅସୁମାରୀ ସମୁଦ୍ରର ଢେଉ ସଦୃଶ କେତେ ସାରା ଲୁହ। ସ୍ୱପ୍ନ ରାଇଜରେ ଉଡ଼ି ବୁଲିବା ପୂର୍ବରୁ ବାସ୍ତବତାକୁ ସାମ୍ନା କର ନା। ସତ କହୁଛି, ସତ କହୁଛି, ମୁଁ ତୋ ସ୍ୱପ୍ନ ଅପେକ୍ଷା ବାସ୍ତବରେ ତୋତେ କଷ୍ଟ ଦେବି। ହେଲେ ସ୍ୱପ୍ନ ରାଇଜର ମିଛ ପ୍ରହେଳିକା ପରି କିଛି ମୁହୂର୍ତ୍ତର ଖୁସି ପାଇଁ ଦିନ ତମାମ ତୋତେ ଯନ୍ତ୍ରଣାରେ ଛଟପଟ କରିବିନି। ଦେଖ ଦେଖ, ସ୍ୱପ୍ନକୁ ବାସ୍ତବତାରେ ପୂରଣ କରିବା ଯେ କଷ୍ଟ ନୁହେଁ, ଏକଥା ମୁଁ କହୁନି। କିନ୍ତୁ କିଛି ସ୍ୱପ୍ନ ଥାଏ, ଯାହାକି ଆଖିର ସ୍ୱପ୍ନ ଆଖିରେ ହିଁ ରହିଯାଇଥାଏ। ଯେତେ ଚେଷ୍ଟା କଲେ ବି ତାକୁ ବାସ୍ତବତାର ରୂପ ଦେଇ ହୁଏନି। ବାସ୍, ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। ହଁ, ଏଇଟା ବି ସତ, ପ୍ରତ୍ୟେକ ସଫଳତା ପଛରେ ଲୁଚି ରହିଥାଏ ଅସୁମାରୀ ସ୍ୱପ୍ନ, ଯାହାକୁ ପାଇବା ଆଶାରେ ମଣିଷ ପରିଶ୍ରମ କରି ଶେଷରେ ସଫଳତାର ଶେଷ ସିଡ଼ିରେ ପହଞ୍ଚି ପାରିଥାଏ। ହେଲେ ସେ ସ୍ୱପ୍ନ କ'ଣ, ଯାହାର ବାସ୍ତବତା ନାହିଁ, ଯାହାକୁ ଯେ କେବଳ ସ୍ୱପ୍ନରେ ହିଁ ଦେଖି ହୁଏ, ସ୍ୱପ୍ନରେ ହିଁ ପାଇ ହୁଏ, ସ୍ୱପ୍ନରେ ହିଁ ଛୁଇଁ ହୁଏ, ସ୍ୱପ୍ନରେ ହିଁ କହି ହୁଏ? ଆଜିକାଲିର ଏ ଅବୁଝା ସ୍ୱପ୍ନ କେବଳ ତୋତେ ସ୍ୱଳ୍ପ ସମୟର ଖୁସି ଦେବ। ହେଲେ ଏ ବାସ୍ତବତା ଓ ତା'ର ପରିଶ୍ରମ ଦୁଃଖ ପରେ ଢେର ସାରା ଖୁସି ଆଣିଦେବ, ଢେର ସାରା ଖୁସି ଆଣିଦେବ।